ଆର୍ଆଇ ଅଫିସ୍ ପାଇଁ ନିଯୁକ୍ତି ଆସିଛି। ଆର୍ଆଇ ଅଫିସ୍ରେ ପିଅନ ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ଯଦି ଆପଣ ଆର୍ଆଇ ଅଫିସ୍ରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଦେଖନ୍ତୁ, ଅଫିସ୍ ଅଫ୍ ଦ କଲେକ୍ଟର କମ୍ ଡିରେକ୍ଟର ରିଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସମ୍ବଲପୁର ତରଫରୁ ନିଯୁକ୍ତି ଆସିଛି। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, PDF ଫାଇଲ୍ଟି ଓଡ଼ିଆ ଭାଷାରେ ଆସିଛି। ଜିଲ୍ଲାପାଳ ତଥା ନିର୍ଦ୍ଦେଶକ ରାଜସ୍ୱ ନିରୀକ୍ଷଣ ପ୍ରଶିକ୍ଷଣ କେନ୍ଦ୍ର ଲରପଙ୍କ ସମ୍ବଲପୁର ତରଫରୁ ନିଯୁକ୍ତି ଆସିଛି। ଏଥିରେ ପିଅନ ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ସାଧାରଣ ବର୍ଗର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେମିତି ପ୍ରକୋଷ୍ଠ ପରିଚାରକ ପୋଷ୍ଟ ପାଇଁ ଗୋଟିଏ ପଦବୀ ଖାଲି ଅଛି। ଏଥିରେ ମଧ୍ୟ ସାଧାରଣ ବର୍ଗର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲେରି ମିଳିବ 8,70,000। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 15/9/2019। ଆପଣମାନେ 15/9/2019 ଭିତରେ ଆବେଦନ କରିଦେବେ। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସ୍ପିଡ଼୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। RITI ଲରପଙ୍କ RITI ଆପଣମାନେ ଏହି ଆଡ୍ରେସ୍ରେ ଆପ୍ଲାଏ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରିବେ, ମୁଁ ରିପ୍ଲାଏ ଦେବି। ଆପଣ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଏଠି ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଲେଖା ହେଇଛି, ଆପଣ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପ୍ଲାଏ କରିବେ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଟାଚ୍ କରିବେ, ଆପଣଙ୍କର ରେସିଡ଼େଣ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ, କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। ଏଠି ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଲେଖା ହେଇଛି, ଆପଣ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି 15/9/2019 ପୂର୍ବରୁ ପୋଷ୍ଟ କରିଦେବେ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପ୍ସନ୍କୁ ଯାଇ PDF ଫାଇଲ୍ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଯଦି ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 32 ଇୟର୍ରୁ କମ୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଫିଜିକାଲ୍ ଫିଟନେସ୍ ଥିବାକୁ ପଡ଼ିବ। ଯଦି ଆପଣ ସପ୍ତମ ପାସ୍ ହେଇଛନ୍ତି, ଯଦି ଆପଣ 7th କ୍ଲାସ୍ ପାସ୍ ହେଇଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ସମ୍ବଲପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହେଇଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେବଳ ସମ୍ବଲପୁର ଜିଲ୍ଲାର ପିଲାମାନେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗକୁ ଏମିତି ସବୁ ଜିଲ୍ଲା ପାଇଁ ଭେକେନ୍ସି ବାହାରିବ। ଯଦି ଆପଣଙ୍କ ଜିଲ୍ଲା ପାଇଁ ଏମିତି ଚାକିରି ବାହାରେ, ତାହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଓଡ଼ିଆ ପଢ଼ିବାର, ଲେଖିବାର, କହିବାର ଆସୁଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରନ୍ତୁ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।